এই ভিডিওରେ ଆମେ ଜାଣିବା କି SIP କ'ଣ, SIP ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆରମ୍ଭ କରିପାରିବା। ଯଦି ଆପଣ ନୂଆ ଏବଂ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଫାର୍ଷ୍ଟ ଜାଣିବା କି SIP କ'ଣ। SIP ହେଉଛି ଗୋଟେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅର୍ ମୋଡ୍ ଅଫ୍ ପେମେଣ୍ଟ। ତ ଆପଣ ଏଥିରେ ମିନିମମ୍ 100 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଡେଲି ହେଇଗଲା, ମନ୍ଥଲି, କ୍ୱାର୍ଟରଲି, ଇୟରଲି, ଆପଣ ଯେମିତି ବି ଚାହିଁଲେ ଆପଣ। ତ ନେକ୍ସଟ ଆମେ ଜାଣିବା କି ଏହାର ବେନିଫିଟ୍ସ କ'ଣ। ଫାର୍ଷ୍ଟ ହେଉଛି ଆଫୋର୍ଡେବିଲିଟି। ଆପଣ ସ୍ମଲ୍ ଆମାଉଣ୍ଟରୁ ଆପଣ ଷ୍ଟାର୍ଟ କରିପାରିବେ। ଦେନ୍ ହେଉଛି ଡିସିପ୍ଲିନ୍। ତ ଆପଣ ଡିସିପ୍ଲିନ୍ ୱେରେ ନିର୍ଦ୍ଧାରିତ ସମୟରେ ଆପଣ ପ୍ରତି ମାସ କାଟିପାରିବେ। ଦେନ୍ ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ। ତ ପାୱାର ଅଫ୍ କମ୍ପାଉଣ୍ଡିଂ ହେଉଛି ତ SIPର ବହୁତ ବଡ଼ ବେନିଫିଟ୍ ଦିଏ। ଦେନ୍ ହେଉଛି ରୁପି କଷ୍ଟ ଆଭରେଜିଂ। ମାର୍କେଟରେ ଉପରେ ଥିବା ୟୁନିଟ୍ ଆଉ ମାର୍କେଟ ତଳେ ଥିବା ୟୁନିଟ୍ ଆପଣ କିଣିପାରିବେ। ଦେନ୍ ହେଉଛି ଫ୍ଲେକ୍ସିବିଲିଟି। ଯଦି SIP ଆପଣ ଷ୍ଟାର୍ଟ କରୁଛନ୍ତି, SIP ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଦେନ୍ ପଜ୍ ଅର୍ କ୍ୟାନସଲ୍ ବି କରିପାରିବେ। ଦେନ୍ ହେଉଛି କି ଲଙ୍ଗ୍ ଟର୍ମ ୱେଲ୍ଥ ଆପଣ କ୍ରିଏଟ୍ କରିପାରିବେ। ତ ଆପଣ ଯଦି ଦୀର୍ଘ ନିର୍ଦ୍ଧାରିତ ସମୟରେ ରହିଲେ ତ ଆପଣ ନିଜର ଗୋଲ୍କୁ ଫୁଲଫିଲ୍ କରିପାରିବେ। ତ SIP ଷ୍ଟାର୍ଟ କରିବା ପୂର୍ବରୁ କ'ଣ ସବୁ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ହେଉଛି କି ପାନ୍ କାର୍ଡ଼ ହେଇଗଲା, କି ଆଧାର ହେଇଗଲା, ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର, ମେନ୍ ID। ତ ଏଇସବୁ ଡକୁମେଣ୍ଟ ଥିଲେ ଆପଣ SIP ଷ୍ଟାର୍ଟ କରିପାରିବେ। ତ SIP ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ସବୁ ମାଇଣ୍ଡରେ ରଖିବା ଦରକାର। ଫାର୍ଷ୍ଟ ହେଉଛି ଆପଣ ଗୋଟେ ଗୋଲ୍ ନିର୍ଦ୍ଧାରିତ କରିବେ। ତ ସେଇ ଗୋଲ୍ରେ ଆପଣ SIP ଷ୍ଟାର୍ଟ କରିବେ। ଯଦି ଆପଣଙ୍କର କାର୍ କିଣିବାର ଅଛି, କି ଲ୍ୟାଣ୍ଡ କିଣିବାର ଅଛି, କି ଚାଇଲ୍ଡ ଏଜୁକେସନ୍ କରିବାର ଅଛି, ତ ଏଇସବୁ ନିର୍ଦ୍ଧାରିତ କରିବେ। ସେକେଣ୍ଡ ହେଉଛି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡରେ କେଉଁ କ୍ୟାଟାଗୋରୀ ଯିବେ। ତ ଆପଣ ରିସ୍କ କ୍ୟାଟାଗୋରୀ ହିସାବରେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇକ୍ୱିଟି କିମ୍ବା ଡେଟ୍ କିମ୍ବା ହାଇବ୍ରିଡ୍ ଚୁଜ୍ କରିପାରିବେ।